আজি বি কিছু জন আসি কি কমেন্ট করিও যে তুমি জিন্স পিন্ধি কি মন্দির পড়েল ফটো আসি না হ্যালো ভাই জগন্নাথ মু শ্রীপালি আপনার ওয়েলকম করছি আমার চ্যানেল শ্রীপালি শোয়ামকু। তো আজ তো যেমনি কালিকা ব্লগটা দেখলে আপন মানে আমি তো সব যাই গেট টুগেদার গোটে লা যা সব হল হয়ে সারা পরে সকাল গদে বাসন দিল সেটু তো সেমি ধোয়াই নিয়ে আসলু তাকে টিকি ভালসে ক্লিন করবার লা তো তাকে সব সারলু রুম টিকি ঝাড়ু কলু পুষ্পিত তার যাইছি টিকি খাইবা নিয়ে আসব মানে ব্রেকফাস্ট করে নেব ব্রেকফাস্ট করে সারা পরে কম করি টাইম বাকি আসিকি দশটা হয়ে গলা। তো যে চ্যানেলে নূ আছেন ফার্স্ট চ্যানেলকে সবসক্রাইব করে নিও যদি ভিডিও ভাল লাগুছে লাইক কমেন্ট করা বিলকুল বি ভুলবেনি আর যে আমি এত সারা ভাল পাইবা দেখুন সে আমার তরফ বহুত বহুত সারা ভাল পাইবা। তো চলুন লেট নকি আজকের ডেটা স্টার্ট করা দেখবা কম কমি কটুছে একচুয়ালি বহুত সারা বর্তন লা তাকে টিকি ক্লিন করেদেলি আপটে তার সব কম করছে আর এটি ভাত গুড়া বহুত সারা অনেক খাইবা মামুন্দি কুড়ে হলি মামুন্দি আসবে আ ସିଡ଼ ଭାଇ ଆସିବେନି ନା ଭିତରକୁ ତମେ ବ୍ରସ୍ କଲଣି ଲିପି ଦିଦି ବିନା ମେକଅପ୍ ଏ ମୁଁ ଫିଲ୍ଟର ପକେଇଦେଲେ ତମେ ସୁନ୍ଦର ଦେଖାଯିବ ସୁନ୍ଦର ମୁଁ ଲିପି ଦିଦି ବ୍ରସ୍ କରିବି ଯା ଜଲ୍ଦି କରିକି ଆସ ଖାଇବା କଣ ବରା ତୁ ବ୍ରସ୍ କରୁଛୁ ତ କର ବ୍ରସ୍ ତମେ ତ ପୁଷ୍ପିତା ଏଇଟା ପଠେଇଛି ସେ କଣ ଗୋଟେ କାମରେ ଅଛି ଆମେ ତ ଖାଇଦବା ଏଇ ତ ମାନନୀ ଖାଇକି ଆସିବ ନା ନିନି ଓ ତାର ମଣ୍ଡେ ଆଜି ସିଏ କେବେଠୁ ଥଣ୍ଡାରେ ମୁହଁଟା ଶୁଖିଗଲା ଶୁଖିଗଲା ଭଳିଆ ଦେଖାହଉଛି ନା ଡବଲ କରିକି ପକା ନା ନା ସେଟା ନିଆ ହେଇଥିଲା କିଛି କାମରେ ଲାଗି ୟୁଜ୍ ହେଇନି ପୁଷ୍ପିତ ହେଇଥିଲି କିନା ତାକୁ ଛଡ଼େଇ ଛୁଡ଼ାକି ପୁରା ସୁହା କରିଦେଇଥାନ୍ତା ଆମେ କି ଓଲଟା ପିଲା ବେ ଖାଇ ସାରିକି ତାକୁ ସବୁ ପୁଣି ଖାଉଛନ୍ତି ଫ୍ରୁଟ ଯାହା ଯେତେବେଳେ ମନ ହେଲା ଆଉ ତ ଭୋକ ବହୁତ ଜୋରସେ ତ ଖାଇଦବା ସଞ୍ଜୀବ ରୁମ୍ରେ ଲୁଗା ସଫା କରୁଛି ଗାଲିଠୁ ପିନ୍ଧିକି ସେ ଆସୁ ଯାଇକି ଏକାଥରେ ଯିବି ଗାଧି ଗୁଧେଇକି ସଫା ହେଇକି ପଳାଇ ତୁମେ ଯାଇଥାନ୍ତ ମନ୍ଦିର କହୁଥିଲ ଯିବା କେତେବେଳେ ସନ୍ଧ୍ୟାବେଳେ ଲିଙ୍ଗରାଜ ମନ୍ଦିର କୋଉଠି ଗୋଟେ ଯିବା ଆଉ ଚର୍ଚ୍ଚ ଯିବା ଚର୍ଚ୍ଚ ଯିବା ନହେଲେ ଚର୍ଚ୍ଚ ଯିବା ଚର୍ଚ୍ଚ ଯିବା ଚର୍ଚ୍ଚ ଯିବା ମୋତେ ବାପୁନ ଆସୁଛି ମୋର ଖୁସି ଏ ସନ୍ଧ୍ୟାରେ ଆସୁଛନ୍ତି ନା କାଲି କ'ଣ ହେଲା କ'ଣ ହେଲା ଭାଇ ମୁଁ କହୁଛି ଶୁଣ ମୋ ଦିଦିର ଦେ ପୁଅ ତାକୁ ଦେ ଆସୁଛି ଗୋଲୁ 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 କିଏ ବେ କିଏ ପଠେଇଦେବି ବୋଉ ଡାକେ ବୋଉ ବୁଗୁଡ଼ା କିଲୋ ଖାଲି ମଗଉ ଥା ଏଇ ରେଡ୍ ବ୍ଲାକ୍ଟା ଭଲ ଲାଗୁଛି ନା ସେ ବ୍ଲୁଟା ଭଲ ଲାଗୁଛି ମିଠା ଦବ ନା ଖାଇଦେ ତ ୟା ଭିତରେ ମୋର ଗାଧୁଆ ଆକା ବି ସରି ଯାଇଥିଲା ବାକି ବ୍ଲଗ୍ ବନେଇତେ ମୋତେ ଟିକେ ଟାଇମ୍ ହେଲାନି କାହିଁକି ନା ମୋ ବ୍ଲଗ୍ ମୁଁ ଏଡ଼ିଟ୍ କରୁଥିଲି ସେ ହିଁ ଅପଲୋଡ଼୍ ହେଉନଥିଲା ତ ଏବେ ଲଞ୍ଚ କରିଦେବା ଲଞ୍ଚ କରିସାରିଲା ପରେ ଦେଖିବା
ତ ମୋତେ ସେ କହିଦେଲା ଆସ ବୋଲି ମୁଁ ଆସିକି ଏଠି ଛିଡ଼ା ହେଇଛି। ବାକି ଆଜିର ଦିନଟା ତ ଯାହା ଯେମିତି କଟିଲା ଏତେ ଜୋରସେ ମୋତେ ଟାୟାର୍ଡ ଲାଗୁଛି। ବାସ୍ ସେ ଆସିଯାଉ, ଆସିଲା ପରେ ଯିବା। ଦେନ୍ ମୋତେ ଟିକେ ତସ୍ତାଳି ବି ଯିବାର ଅଛି, ଦେଖିବା କ'ଣ ହେଉଛି। ଆଉ ମାଆଙ୍କେ ବି ଆଜି ଆସିଥିଲେ ପିକନିକ୍, ତାଙ୍କୁ ବି ମୋତେ ଦେଖା କରିବାକୁ ଯିବାର ଥିଲା, ବଟ୍ ଟାଇମ୍ ହେଲାନି। ସେମାନେ କ'ଣ ଶିଖରଚଣ୍ଡିଆକା ପଳେଇଲେ, ଆଉ ଏ ଟାଇମ୍ରେ ମୁଁ ବି ବାହାରେ ରହିଗଲି ତ ହେଇପାରିଲାନି। ଆଉ ଏଇଟା ମୋ ଆଉଟ୍ ଲୁକ୍ କେମିତି ହେଇଛି ସେୟାର୍ କମେଣ୍ଟ କରିବେ ଏଇ ହୁଡ଼ିଟା। ତ ଚାଲନ୍ତୁ ଦେଖିବା ବ୍ଲଗ୍, ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ତୁମେ ଛୁଟିଆ ଛଡ଼େ ଭଳିଆ ଦେଖା ହେଲୁ କିଣି ପାଇଲେ, ମୁଁ ତ ହଇରାଣ କରିଦେନି। ତ ନର୍ମାଲି ଟିକେ ଆସିଥିଲୁ ଆମେ ମାର୍କେଟ ବିଲ୍ଡିଂ, ବାକି ଆଜି ତ ବନ୍ଦ ଥିଲା, ତ ଏଇଠି ଟିକେ ରାମ ମନ୍ଦିର ସାମ୍ନାରେ ଅଛୁ, ପୁଷ୍ପ ଦେଇକି ଆସିଲେ ଯିବୁ, ଦେନ୍ ଟିକେ ଚର୍ଚ୍ଚ ଯାଇକି ପଳେଇବୁ। କିନ୍ତୁ ପ୍ଲାନିଂ ନଥିଲା ରାମ ମନ୍ଦିର ଆସିବାର, ବଟ୍ ବାଇ ଗଡ୍ ଗ୍ରେସ୍ ଆସିଗଲୁ। ତ ମୁଁ ଯାଇଥିଲି ଏବେ, ବାକି ପହଡ଼ ପଡ଼ିଛି ଦେଖିବା, ଆଉ ଟିକେ ଟାଇମ୍ ପରେ ଯାଇକି ଦେଖିବା ଯଦି ଖୋଲି ଯାଇଥିବ, ଦର୍ଶନ ସାରିକି ଯିବା। ତ ଆକ୍ଚୁଆଲି ବହୁତ ଦିନ ହବ ହିଁ ମୁଁ ଆସିପାରେନି, ବାକି ଆସେ ଭୁବନେଶ୍ୱର, କିନ୍ତୁ ଟାଇମ୍ ହିଁ ହୁଏନି ଆସିବାକୁ। ଯେତେବେଳେ ମୁଁ ଏଇଠି ପ୍ଲସ୍ ଟୁ ଟାଇମ୍ରେ ରହୁଥିଲି ବହୁତ ଟାଇମ୍ ଆସେ, କିନ୍ତୁ ତାପରେ ଧୀରେ ଧୀରେ ଆସେ, ବାକି ମଝିରେ ମଝିରେ। ଆଉ ମୁଁ ଜାଣିଛି ଆଜି ବି କିଛି ଜଣ ଆସିକି କମେଣ୍ଟ କରିବେ ଯଦି ତୁମେ ଜିନ୍ସ ପିନ୍ଧିକି ମନ୍ଦିର ପଳେଇଲ, ପରେ ଆସିବାର କିଛି ବି ପ୍ଲାନିଂ ନଥିଲା, କୋଇନ୍ସିଡେଣ୍ଟଲି ମୁଁ ଏଇଠି ଥିଲି ତ ଆସିଲି, ତ ଡୋଣ୍ଟ ଜଜ୍ ମି ବାଇ ଦ୍ୟାଟ୍। ତ ମୁଁ ଏଇଠି ବସିଛି ଟିକେ, ନୀତିଶ ତ ସେ ଖାଇକି ଆସିଲା ନନ୍ଭେଜ୍, ସେ ଭିତରକୁ ଆସିଲାନି, ତ ମୁଁ ଟିକେ ଭିତରେ ବସିଛି, ପୁଷ୍ପି ତାଙ୍କେ ଆସିଲେ ଆମେ ପଳେଇବୁ। ତ ଆଇ ହୋପ୍ ଆପଣମାନେ ଏମିତି ଜଜ୍ କରିବେନି କି ଫାଲତୁ ଫାଲତୁ କମେଣ୍ଟ ଦେବେନି, ନା ମୁଁ କିଛି ଭାବିକି ଆସିଥିଲି ତ ନାହିଁ, ମୋତେ ବାସ୍ ଇଚ୍ଛା ହେଲା ମନ୍ଦିରକୁ ଆସିବାକୁ, ତ ମୁଁ ଆସିଗଲି, ଦ୍ୟାଟ୍ସ ଇଟ୍। କଣ ହେଲା ନେନି, କଣ ନା ନା କରିଦେଲୁ, କଣ ନେଇକି ଆସିଲୁ ମ୍ୟାକ୍ସ ରୁ, କଣ କହିଲା ଶୁଣା ପ୍ରଭାତ କହିଲା, ମୁଁ 50 ଟଙ୍କା ଦଉଛି, ଆମ ଦିଅ ପିନ୍ଧିଦେଇକି ଫଟୋ ଉଠେଇକି ଆଣି କଣ ଖରାପ। ସେ କହିଲା ତାକୁ ଏମିତି କହୁଛ ମୋ ସାଙ୍ଗଟାକୁ, ମତେ କିଛି ଲାଗେନି ପିନ୍ଧିକି ଦେଖନ୍ତୁ କେମିତି ଦେଖାହଉଛି, କେତେ ଟଙ୍କା, 28 ଟଙ୍କା ତାଙ୍କର ବଦମାସିଆ ପିଲା, ଅନା ଗୋଟେ ଫଟୋ ଉଠେଇ ଦିଏ ସମସ୍ତଙ୍କର, ଅନାରେ ଅନା ଅନା କଣ ହଉଛି, ନୀତିଶ ଠାକୁରଙ୍କୁ ସେମିତି ଖେଳନ୍ତି, ହଁ ବାସ ସବୁବେଳେ ମଜାକ ନାହିଁ। ସମସ୍ତେ ଆସିକି ସମସ୍ତଙ୍କ ସରିଗଲା, ବାକି ନୀତିଶ ପଣ୍ଡାର ସରିଲାନି, ସେ ସେଠି ରହିଗଲା ପୁଷ୍ପିତା, ସେ ସେଠି ରହିଗଲା।
কি কন্ডল তোর গড়ি কইল পছপটে রোল না এটি ସାଙ୍ଗ ମାନେ ଦେଖିକି ଆସନ୍ତୁ ନିତିଶ ପଣ୍ଡା କହିଲେ ଗୋଡ଼ ସ୍ଲିପ୍ କରିଯାଉଛି କଣ ହେଇଛି ତମ ଦେହ ତୁ ଯୋଉ ହାତଟା ଏମିତି କରୁଛୁ କଲା ପରେ ବି ତୁ ଆସୁଛୁ ଏକ୍ଚୁଆଲି ମୋ ଫୋନରେ ତ ଅଶ୍ଳୀଳତା ଆସିଯାଉଛି ଯାଉନ ତ ମୋର ଫଟୋ ଉଠେଇଦେବି ସେଇଟା ମୁଁ ବି ଏବେ ବ୍ଲକ୍ କରିବି ମୁଁ ବି ନମିତା ଅଗ୍ରୱାଲ ହେବି ଏ ନିନି କହ କାର୍ଟୁନ ଭଳିଆ ଦେଖାହଉନି କ୍ଲିୟର ବୁଝଉଛ ତୁ ଯୋଉ ହାତଟା ଏମିତି ଦଉଛୁ ତ ପାଖରେ କଣ ହଉଛି ଦେଖିଲୁ କେତେ ବୁଦ୍ଧି ପୁଷ୍ପିତା ତ ଏକ୍ଚୁଆଲି ଆସିକି ଟିକେ ବୁଲାବୁଲି ସାରିକି ଟିକେ ଟାୟାର୍ଡ ଲାଗିଲା ସେଠି ବସିଛୁ ସେ ଟିକେ ଟାଇମ୍ ବସିଛୁ ତାପରେ ଯିବୁ ତା ସହିତ ଫଟୋ ଫଟୋ ଉଠଉଲେ ଇଏ ତାର କ୍ୟାପ୍ ଫ୍ୟାପ୍ ପିନ୍ଧିକି ବୁଲୁଛି ଇଏ ଲୋକ ୟାକୁ କେହି ଅନେଇବେନି ୟାକୁ କେହି ଜଜି କରିବେନି ଟିକେ ନନ୍ ଜଜମେଣ୍ଟ ତାର ଲୋକ ମେରି ଖ୍ରୀଷ୍ଟମାସ ବେବି ହେଇଛି ଏବେ ନିନିର ମଡ଼ ହେଲା ବୋଧେ ଆମ ଫଟୋ ସୁଟ୍ ସରି ସରି ମାଉସୀ ଜଣେ ମାଗିଲେ ସିଏ ବି କେଫ୍ ନେଇ ଦୁଇ ଚାରିଟା ଫଟୋ ଉଠେଇଦେଲେ ଏବେ ମୋତେ ଫୁର୍ତ୍ତି ହେଲା ଭଲ ହେଇଛି
ଚାଲ ଚାଲ ଯିବା ଘର ପାଇଙ୍କର ଲେଟ୍ ହେଉଛି କୁଆଡ଼େ ପଳେଇଲେ ଏବେ ସେମାନେ ତ ଆମେ ଆସିଲା ପରେ ସେଠି ପ୍ରଭାତ ଆଜି ପଳେଇବ ତ ତା ପାଇଁ ଟିକେ କରୁଛୁ ଉପମା କରିଦେଇ ତାକୁ ନେଇକି ଛାଡ଼ିକି ଆମେ ଟିକେ ଯିବୁ ପୁଣି ରସାଳି ଆକ୍ଚୁଆଲି କାଲି ଯେଉଁ ମେଡ଼୍ ଦେଖିଥିଲୁ ଆଣିନଥିଲୁ ତ ତାକୁ ହିଁ ଯିବୁ ଆଣିବା ପାଇଁ ମୁଁ କ'ଣ କହୁଥିଲି କହିଲୁ କ'ଣ କହୁଥିଲି ଭୁଲି ଗଲୁ ତମେ ରୋଷେଇ ଲୋକ ଜାଣିଥିବ ତ ନାନୀ ଆଗରୁ କିଛି କରୁନଥିଲା କିଛି କାଲି ମାମୁନ ଦିଦି କହିଲେ ହେଲେ ଆଗରୁ ମାନୁ କହିବ ଦିଦି ମୁଁ କ'ଣ ବାସନ ଧୋଇବିନି ମୋ ଆଙ୍ଗୁଳି କିଛି କଳା ହେଇଯିବ ନଖ ଭାଙ୍ଗି ଯିବ ଦେଖ ଶିଖ ତୁ ବି କରିବୁ ୟା ପରେ ମୋତେ ଶିଖିଲୁନି ଟିକେ ଟିକେ ବାସ୍ ଜାଣିନି ବାହାରେ କ'ଣ ତମେ ଜଣ କେବେ ଯିବ କୁହ ଘରକୁ ତାକୁ ତ କହିକି ସେ ଯାଉନି କିଏ ତ ନାନୀ ତମ ଘରକୁ ଆଜ୍ଞା ଆମ ଘରକୁ ତମେ କେବେ ପଳେଇବ କି ମୁଁ ଜାନୁଆରୀ ଯାଇଅଛି ସେ ମୁଁ କରୁଛି ବୋଲି ତମେ ଦେଖୁଛ ନହେଲେ କଣ ଦେଖନ୍ତୁ ଦିଦି କହୁନ ତୁ କରିବୁ ନା ଏବେ ବସ୍ତୁ କଣ ତମେ ଆଉ ମୁଁ ଅଲଗା ଏମିତି ମୋର ବଦନାମୀ କରିଦେଲ ତମେ ଲଙ୍କା ଉଡିଏ ତ ଆକ୍ଚୁଆଲି ମୋର ଜଣେ ସବସ୍କ୍ରାଇବର ଅଛନ୍ତି ସସ୍ମିତା କାଟଲା ବୋଲି ମୁଁ ଜାଣିନି ତାଙ୍କୁ ସେ ବହୁତ ଥର କହିଥିଲେ ବ୍ଲଗରେ ତାଙ୍କ ନାଁ ମେନସନ୍ କରିବାକୁ ତ ତାଙ୍କୁ ବହୁତ ବହୁତ ସାରା ଭଲ ପାଇବା ସେ ସବୁ ବ୍ଲଗ୍ ଦେଖନ୍ତି ଆଉ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ତ ସେଥିପାଇଁ ସରି ଆଉ ତମକୁ ବି ବହୁତ ସାରା ଭଲ ପାଇବା ତମେ ବି ଆମକୁ ଏତେ ସାରା ଭଲ ପାଉଥିବ ସେଥିପାଇଁ ବହୁତ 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 ସାରା ଭଲ ପାଇବା